प्रस्तुत ହେଇଗଲା ବାରି ବାଇଗଣ ଦେଶୀ ଛୁଇଁ ତରକାରୀ। ବାରି ବାଇଗଣ ବାରି ଛୁଇଁ ଖାଇବାକୁ ଲାଗେ ବଢ଼ିଆ, ବାପା ଆଗରୁ ମା ଖାଇବ କହିବାକୁ ଲାଗେ ଅଡ଼ୁଆ। ଆସନ୍ତୁ ପ୍ରସ୍ତୁତ କରିବା ବାରି ବାଇଗଣ ଆଉ ଦେଶୀ ଛୁଇଁ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଦେଶୀ ବାଇଗଣ ସହିତ ବାରି ଛୁଇଁ, ତା ସହିତ ପିଆଜ, ଟମାଟୋ ଆଉ କିଛି ପରିମାଣର ମସଲା, ଅଦା ରସୁଣ ପେଷ୍ଟ ରେଡି। ଏଥିରେ ପ୍ରସ୍ତୁତ ହେବ ଦେଶୀ ସଜନା ଛୁଇଁ ତରକାରୀ। ଓକେ। ଆମର ପଡ଼ିବ ଫ୍ରିଡମ୍ ରିଫାଇନ୍ ଅଏଲ୍। ଛାଡ଼ି ପ୍ରସ୍ତୁତ ଆଗରୁ ପ୍ରସ୍ତୁତ ସଜନା ଗାଡ଼ି ପଡ଼ିଲା। ହେଇଗଲା ସଜନା ଛୁଇଁ ଭଜା, ତରକାରୀ ହବ। ତାପରେ ପଡ଼ିଲା ଆମର ବାଇଗଣ ଗ୍ରେଭି ଆସିଲାଣି। ଗ୍ରେଭି ନେବେ ଭଜା। ଲୁଣ କ'ଣ ଏଇଟା? ଅଦା ରସୁଣ ପେଷ୍ଟ, ପାଣି ଟିକେ ଆଣ, ଲଙ୍କା ହଳଦୀ ଟିକେ ମାର। ତାପରେ ଆମର ବର୍ତ୍ତମାନ ଦେଖିଥିଲି ଏଭରେଷ୍ଟ ହେଲା ସ୍ୱାଦ ଅନୁସାରେ ଅଧିକ ପକେଇଲେ କାରଣ ରାଗ ହେବାର ସମ୍ଭାବନା ଅଛି। ପୁରା କମ୍ ହେଇଗଲା, ହବନି ବି। ତାପରେ ଆମର ମସଲା ଗୋଲ୍ଡ କମ୍ପାନୀର ହଳଦୀ ଗୁଣ୍ଡ ପିସି, ଆଉ ଟିକେ ଲଙ୍କା ଗୁଣ୍ଡ ପକେଇବି କି? ଏଇଟା ଟିକେ କଲର୍ ପାଇଁ। କରି ପାଉଡର ଦେଖନ୍ତୁ ଆମର ଆଗରୁ ପ୍ରସ୍ତୁତ ହେଇଥିବା ସଜନା ଛୁଇଁ ଆଉ ବାଇଗଣ ଭଜା ଆମେ ପକାଇଦେବା। ଦେଇଦେବା ପାଣି ଦିଅ। ପ୍ରସ୍ତୁତ ହେଇଗଲା ସଜନା ଛୁଇଁ ଦେଶୀ ବାଇଗଣ ତରକାରୀ। ଆପଣମାନେ ମଧ୍ୟ ଏଇ ଦେଶୀ ବାଇଗଣ ଆଉ ବାରି ଛୁଇଁକୁ ତରକାରୀ କରି ଖାଆନ୍ତୁ ଆଉ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।